ମଉସା ତମ ଘର କୋଉଠି ମଉସା? ବଲାଙ୍ଗୀର ବଲାଙ୍ଗୀର। ଆଉ ଏଠି କଣ ମାଲପଡା ଏଠି କଣ କରୁଛ ଏଇ ଯୋଉ ଶୀତରେ ଏତେ ଶୀତରେ? ନା କାଁ କରମୁ ବାପା ହଁ ଆମର আর মা বাপা কেহে নেন আর কাঁ করম মাগি যাতে কি नहीं खाए ମାଗି ଯାଇଛି ଏ ତ ବଡ ଜଟା ମଉସା ଇଏ ଜଟ ଛାଡିଛ ଏ ଯୋଉ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏ ଜଟ କେତେ ବର୍ଷର ଜଟ ଇଏ? ଏଟା କୁରି ରାପି ନେ ହେଲେ ତ ଜଟିକି ଆପଣ କଣ ରହନ୍ତି କି ମାନେ ଏଇ ଯୋଉ ଆଶ୍ରମ? ନା ମୁଇଁ ଗାଁ ଚରଉଥିଲି ସେଇ ଆଶ୍ରମଟା ଜଟା କଣ ଏମିତି ଅଭ୍ୟାସ ନା ଗୋଟେ ବାବା ହେଇକି ଛାଡି ଦେଇଛ? ନା ଗো ମୁଇଁ ଛାଡିଦେଲି ପରା ଆଉ ଏଠି କାହିଁକି ରହିଛ ଏଇଠି? ମୁଁ ତ ଦେଖୁଛି ଏଠି ବହୁତ আর কেন ଇଏ কি ଶୀତ জিমা ବହୁତ ଶୀତରେ ପଡିକିଛ। কেন সে ଖାଇଛ ଭାତ ଖାଇଛ ହେଇଛ ଆଉ କଣ ଆଣିକି ଦବା କିଛି ଖାଇବ ତୁମେ? କାଣା କଣ ଦେବି ତୁମକୁ? ବସ୍ତା ଗୋଟେ ଦବୁ ବସ୍ତା ବସ୍ତା ଦେବିନି ଗୋଟେ କମଳ ଆଣିକି ଦେବି କମଳ ଗୋଟେ ଆଣିକି ଦେବି ହେଲା। ଆଉ ତମର ବାଡି ନେଇଯାଇଛି କିଏ? ବାଡି କେନ ଫିକି ଦେଲା କି? ଓ ଠିକ ଅଛି ମୁଁ ଗୋଟେ ବାଡି ନେଇ ଆସୁଛି। ହଁ ବାପା ବାଡି ଗୋଟେ କମଳ ଗୋଟେ ଖାଇବା ଏତିକି। ହଁ ହେଲା ଯେ ଆଉ ଜର ହେଇଛି ତ? ଜର ହେଇଯାଉଛି ମତେ ଠିକ ଅଛି ମୁଁ ମେଡିସିନ ଯାଉଛି ନେଇ ଆସିବି ହଁ ହଁ ତମକୁ ଦେବି। ତମେ ଏଇଠି ଟିକେ ମାନେ ମେଡିସିନ ଖାଇଲା ପରେ ରହିବ। ହଁ ହେଲା ଯଦି କାଲି ସକାଳେ ପୁଣି ସୁସ୍ଥ ହେଲେ ହଁ ମତେ କହିବ ହଁ ମୁଁ ପୁଣି ତମକୁ କୌଣସି ଗାଡି ହେଲା ଯେ, ହେଲା ସାହାଯ୍ୟରେ ଯେ। ତମେ ବଲାଙ୍ଗୀର ତମ ଜାଗାକୁ ପଳେଇ ଯିବ। ହେଲା ଯେ ଆଉ ଜର ସେତେବେଳେ ବି ଆସିଥିଲି ଜର ଭଲ ହେଇଥିଲା 2 ଦିନ ହେଲା। କାଲି ପଚାରିକି ଯାଇଥିଲି କାଲି ଖାଇବା ଦେଇକି ଯାଇଥିଲି କାଲି ଖାଇବା ଦେଇକି ଗଲି ପୁଣି 2 ଦିନ ହେଲା ରହିଲୁଣି ତୁମେ ସେଟା ଦେଲ ଖାବାର କି ବିସ୍କୁଟ କି କାଣା ଦେଇଥିଲା ବିସ୍କୁଟ ଦେଇଥିଲେ ଖାଇବା ଦେଇଥିଲି। ଆଜି ବାଡି ତମର ଚୋରି ହେଇଥିଲା ଏଇ ବାଡି ଖଣ୍ଡେ ନିଅ ଧରିକି ଉଠି ପାରିବ। ଆଉ ଏଇ ମେଡିସିନ ନିଅ ଏଇ ମେଡିସିନ ଆଣିଛି ହେଲା। ତମେ ଯୋଉ କହିଲ ମେଡିସିନ ଜର ହେଇଛି ହେଲା ଯେ ହଁ ଏଇ ନିଅ ପାଣି ନିଅ। ସନ୍ଧ୍ୟାବେଳେ ଖାଇଥିଲ ସନ୍ଧ୍ୟାବେଳେ ଭାତ ଡାଲି ଖାଇଲ। ଶୁଣ ଏଇଟା ନିଅ ଏଇଟା ନିଅ ତ ଏଟାର ଗୋଟେ ଖାଅ ରୁହ ମେଡିସିନ ଟା ଖାଅ। ହଁ ଏରେ ତମ ଦେହ ପୁରା ସୁସ୍ଥ ହେଇଯିବ। ମଣିଷ ସୁସ୍ଥ ରହିଲେ ସବୁ କିଛି ତମେ ନିଅ। ପଇସା ଏ ଦୁନିଆରେ ଆଜି ଅଛି କାଲି କି ନାହିଁ। ଆମ ପାଖରେ ଆଜି ଅଛି ପଇସା କାଲି କି ନାହିଁ। ସରିଯିବ। ଦିଟା ଖାଇଦିଅ ଦିଟା ଖାଇଦିଅ ବାରେ କି ହଁ ତୁମେ ଦେଖିବ କାଲି କି ତୁମେ ଆରାମ ସେ ଖାଇଦିଅ। ଦିଅ ପାଣି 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 ଟିକେ ଦିଅ ଭଲି ପାଣି ପିଅ। ପାଣି ପାଣି ନ ପିଇଲେ କଣ ହବ? ତମେ ରାତି 10ଟା ହେଲାଣି ନା ଆଉ ଟିକେ ପିଅ। ଏତିକି ପାଣି ହବନି। ଏଇଟା ମେଡିସିନ ଏତିକି ପାଣି ନିଅ ନିଅ ଆଉ ଟିକେ ପିଅ। କାଲି ସକାଳେ ମୁଁ ଖାଇବା ଆଣିବି। କାଲି ସକାଳେ ଏତାର ଗୋଟେ ଖାଇବ ଏତାର ଏତେ ଟଙ୍କା ଖାଇବ। ଟିକେ ଭଲ ଲାଗିଲେ ତମେ ବଲାଙ୍ଗୀର ଟ୍ରେନରେ ଚଢେଇଦେବି ହେଲା ଯିବା ହେଲା ବୁଝିଲ। ଆଉ କଣ କୁହ? ସ୍ୱେଟର ଦବା। ରାତି ହେଲାଣି 10ଟା ମଉସା ସବୁ ଦୋକାନ ବନ୍ଦ ହେଇଯାଇଥିବ। ସ୍ୱେଟର ଗୋଟେ ଦବା କମଳ ଗୋଟେ ଦବା। ତମେ ଏଇଠୁ ସୁସ୍ଥ ହେଇକି ଆରାମସେ ଘରକୁ ଯିବ। ଆଉ କଣ କହୁଛ? ଚା ଫା ପିଇବ? ଚପଲ ସାଇ ଦବୁ ବାପା ଜୁନା ଜୁନିଟା ହଉ ଠିକ ଅଛି। ଆଉ କଣ? ନାହିଁ ଏତିକି ସ୍ୱେଟର ଗୋଟେ ଏଠୁ ଚପଲ ଏତିକି ଖୁସି ତ? ହେଲା ଯିବା ମୋର ଚପଲ ସେ ନେ ବୁତଲ ବେଟସନ ଗାଏ ପାଣି ବୁତଲ ସେ ପୁରା ମୁଁ ଓଡିଶା ସେନାର ସଦସ୍ୟ ହରି ଭାଇ ସ୍ୱର। ଆଜି ଦେଖନ୍ତୁ ମଉସା 2 ଦିନ ହେଲା ଏ ଶୀତ କାକରେ ପଡିଛନ୍ତି ପ୍ଲାଟଫର୍ମରେ। ହଜାର ହଜାର ଆମର ସମସ୍ତେ ଯାଉଛନ୍ତି ଆସୁଛନ୍ତି। କିନ୍ତୁ ବଡ ଦୁଃଖର ବିଷୟ ସମାଜ ଏବେ ବି ସୁଦ୍ଧା ପଛରେ ଅଛି। ଆମେ ସମସ୍ତେ ହୃଦୟର ସହିତ ଏଇ ଅସହାୟ ମାନଙ୍କୁ ଯଦି ସେବା ପଛରେ ଆଗେଇବା ନିଶ୍ଚିନ୍ତ ଆମ ଦେଶ ବହୁତ ଆଗରେ ବଢିବ ବୋଲି ମୋର ଆଶା ଓ ବିଶ୍ୱାସ ଭରସା ଅଛି। ଜୟ ଓଡିଶା ଜୟ ଓଡିଶା ସେନା। ଆଜି ଅସହାୟ ମାନେ ଯେଇଠି ଥିବେ ଆମେ ନିଶ୍ଚିନ୍ତ ମୁଁ ତା ପାଖରେ ପହଞ୍ଚିବି ଏବଂ ସାହାଯ୍ୟ ସହଯୋଗର ହାତ ବଢେଇବି। ଜୟ ଓଡିଶା ଜୟ ଜଗନ୍ନାଥ। ବାଡି ଯୋଗବା ସକୁଲ ବାଡିଗା ନିଅ ଟେବଲେଟ ଏଇଟା ଧର ଏତାର ଗୋଟେ ନିଅ। କାଲି କେତେଟା ଖାଇଥିଲ? 2ଟା। ଆଜି ସେଇ 2ଟା
ହଁ ହଁ ନିଅ କାଟିକି ନିଅ ଦିଟା ଏକା ସତରେ ନିଅ ଧର ପାଣି ଧର ଖାଲି ଅଳ୍ପ ପିଉଥିଲ ପାଣି ଆଜି ବେଶୀ ଟିକେ ପିଇବ ବାସ୍ ଆଉ ଟିକେ ଆଉ ଟିକେ ଆଉ ଟିକେ ପାଣି ପାଣି ବେଶୀ ପିଇଲେ ଠିକ ରହିବ ଦେହ ଠିକ ରହିବ ବାସ୍। ମଉସା 3 ଦିନ ହେଇଗଲା ହଁ ହଁ କାଲି ଆପଣଙ୍କ ସାଥିରେ ଭେଟ ହେଇଥିଲା ପରଦିନ ଭେଟ ହଁ, ହେଇଥିଲା ହେଲା ଖାଦ୍ୟ ଯେ। ଆଣିକି ଦେଲି ମେଡିସିନ ଦେଲି ଏବେ ଆପଣଙ୍କର ଦେହଟା କେମିତି ଲାଗୁଛି ଭଲ ଲାଗ ଭଲ ଲାଗୁଛି ଆଉ ଆପଣ କିଛି କହିବେ ନା ଠିକ ଅଛି ଠିକ ଅଛି ଦବା ଆଉ ଗୋଟେ ଝୁଲା କାଲି ଯାହା କହିଥିଲ ଆଜି ସକାଳେ କାଲି ରାତିରେ ଆସିଥିଲି ଦେଇଥିଲି ତମକୁ କହୁଛି ସବୁ ମେଡିସିନ ଦେଇଥିଲି ସକାଳେ ଆସିଲି ରୁଟି ଘରେ ରୁଟି ବନେଇକି ଆଣିକି ଓଭନରେ ଦେଲି ମେଡିସିନ ଖାଇଲ ଏଇଠି ଖରାର ବସ ସୁସ୍ଥ ହେଲେ ହାଇଦ୍ରାବାଦ ଆସିବ ମୁଁ ତାକୁ ହଉଛି ଚଢେଇଦେମି ତମେ ବଲାଙ୍ଗୀର ପଳେଇ ଯିବ ହେଲା ଜୟ ଜଗନ୍ନାଥ ଆଜି ଏ ମଉସା ପ୍ଲାଟଫର୍ମରେ ଘର ହଉଛି ତାଙ୍କର ବଲାଙ୍ଗୀର ଆଉ ମଉସାଙ୍କ ଦେହ ଭଲ ନଥିଲା 3 ଦିନ ଧରିକି ଇଏ ବଡ ଦୁଃଖ ଯନ୍ତ୍ରଣାରେ ଏଠି ପଡିକି ଛଟପଟ ହଉଥିଲେ ଯାହା ହଉ ମୋ ନଜରକୁ ଆସିଗଲା ମଉସାଙ୍କର କେହି ନାହିଁ ସେ ଛୋଟ ବେଳୁ ବାବା ହେଇକି ରହିଛନ୍ତି ଜଟ ଦେଖୁଛନ୍ତି ମାନେ କେତେ ସୁନ୍ଦର ଜଟ ସେ କରିକି ରଖିଛନ୍ତି ଯାହା ହଉ ବାବାଙ୍କର ବର୍ତ୍ତମାନ ଏମିତି ବୁଲି ତରିକି ଦିନ କାଟି ଦଉଛନ୍ତି ଅସୁସ୍ଥ ରହିଥିଲେ ପ୍ଲାଟଫର୍ମରେ ଦବା ଛତା ଦବା ଯାହା ହଉ ବାବାଙ୍କର ଏଇ ଯୋଉ ଦେଖିକି ମୁଁ ଆଉ ଆସିକି ତ ବାବାଙ୍କୁ 2-3 ଦିନ ଧରିକି ମେଡିସିନ ଆଉ ଖାଇବା ତାର ବାବାଙ୍କର ବାବାଙ୍କର ଏବେ ଯୋଉ ପରିସ୍ଥିତି ଥିଲା ବାବା ଉଠି ପାରୁନଥିଲେ ଔଷଧ ଦେବା ଖାଇବା ସେବା କରିବା ଦ୍ଵାରା ଯାହା ବାବା ଏବେ ସୁସ୍ଥ ଅଛନ୍ତି ବାବା ସମସ୍ତଙ୍କୁ ମୋର ହାତ ଯୋଡି ଭିନ୍ନ ଅନୁରୋଧ କରୁଛି ଏମିତି ଅସହାୟ ଏମିତି ଇଏ ପଡିଥିଲେ ନିଶ୍ଚିନ୍ତ ତା ପାଖକୁ ଯାଇ ତା ଦୁଃଖରେ ସାଥି ହୁଅନ୍ତୁ ଜୟ ଜଗନ୍ନାଥ ଜୟ ଓଡିଶା ସେନା ଜୟ ଜଗନ୍ନାଥ।